ଦେଖନ୍ତୁ ଏଇଟା କିଛି ନୁହଁ ଆଜ୍ଞା ଏଇଟା ଗୋଟେ ପାଣି ରଖୁଛି ଆଜ୍ଞା ଏବେ ଆମେ ଏଠି ଦେଖନ୍ତୁ ପାଇପ୍ ଚପଡ଼େ ବାଏ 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 ଆମେ ଆଜ୍ଞା। ପାଇପ୍ ଚପଡ଼ିଲେ କି ନାହିଁ ଆଜ୍ଞା, ପାଣିଟା ଭିତରକୁ ପଶିଗଲା ତା ଆଜ୍ଞା। ପାଇପ୍ ଉପରୁ ଉଠିଲା ତା ଆଜ୍ଞା। ପଇସାର ଉପରୁ ଉଠିଲା ଆଜ୍ଞା। ଏବଂ ପିଲାଙ୍କୁ ବାଏ ବାଏ ପଢ଼େଇ ପାରିଲେ ଆଜ୍ଞା ଆଜ୍ଞା ବହୁତ ମଜା ଏଇ ଟାଇପ୍ର ଏଇଟା ଆଚ୍ଛା, ଆଚ୍ଛା। ପଇସା ଲାଗୁଛି ନା ଆଜ୍ଞା, ଆଜ୍ଞା। ଫିଙ୍ଗା ଫୋପାଡ଼ ଜିନିଷ ଆଜ୍ଞା ଆଜ୍ଞା ଶୁଣିପାରିଲେ ଅଦରକାରୀ ବିଷୟକୁ ଦରକାରୀ ଭାବରେ ବ୍ୟବହାର କରି ବିଜ୍ଞାନକୁ ଆଗକୁ ନେଉଛନ୍ତି କମ୍ ଖର୍ଚ୍ଚରେ ଆମେ ଯେତେବେଳେ ଦେଖୁ ରାସ୍ତାକଡ଼େ କିଛି ପଡ଼ିଥିବା ବିଷୟକୁ ମଧ୍ୟ ସାର୍ ଗୋଟିଏ ଆଣି ତାକୁ ବିଜ୍ଞାନ ଉପକରଣ ଭାବରେ ବ୍ୟବହାର କରି ପ୍ରଦର୍ଶିତ କରୁଛନ୍ତି ସାର୍ ଆମେ ଦେଖିଲୁ ଛୋଟ ବର୍ତ୍ତମାନ ଯେଉଁ ଦେଖାଇଲେ ଆପଣ ଦୁଇଟି ଡବା ଏବଂ ତା'ର ଗୋଟିଏ ଯେଉଁ ପିଲାମାନଙ୍କୁ ଆକର୍ଷଣ କରିବାର ଯେଉଁ ଦ୍ରବ୍ୟ ରହିଛି ବେଳେବେଳେ ଆମେ ଅନାବଶ୍ୟକ ଭାବି ଦ୍ରବ୍ୟ ସାର୍ ରାସ୍ତାରେ ପକାଇ ଦେଇଥାଉ ସେଗୁଡ଼ିକ ସାର୍ କେମିତି ଆପଣ ସଂଗ୍ରହ କରି ଆପଣ କେମିତି ତିଆରି ହୁଏ ମନରେ ଯେ ଏହା ଗୋଟିଏ ବୈଜ୍ଞାନିକ ଭିତ୍ତିକୁ ଚାଲି ଯାଇପାରିବ ଏହାକୁ ଆଣି ଆପଣ କେମିତି ବ୍ୟବହାର କରୁଛନ୍ତି ସାର୍ ସେ ବିଷୟରେ କ'ଣ କହିବେ ଟିକେ ମୁଁ ବିଭିନ୍ନ ପ୍ରକାର କାଚ ବୋତଲ ଇତ୍ୟାଦି ଦେଖିଲେ ପ୍ଲାଷ୍ଟିକ୍ ବୋତଲ ମୋର ଦରକାର ଯେଉଁଟା ମୁଁ ଟିକେ ଗୋଟାଏ କିନ୍ତୁ କୁଣ୍ଠାବୋଧ କରେ ଲୋକ କ'ଣ ଭାବିବେ କାଳେ ଆଚ୍ଛା ଆଚ୍ଛା ହେଲେ ବି ଖାତି କରନି ସେ ଭାବନ୍ତୁ କ'ଣ କରନ୍ତୁ ମୁଁ ସେ ଫୋପଡ଼ା ଜିନିଷ ଉଠେଇକି ମୋ ଗାଡ଼ି ଟିକିରେ ଭର୍ତ୍ତି କରିଦିଏ ମୋର ସେଇଟା ବେଳେବେଳେ କାମ ଆସୁଛି ବହୁତ କାମରେ ଆସୁଛି ଶୁଣିପାରିଲେ ସଂକ୍ଷେପରେ ଯେ ସାର୍ ଯେତେବେଳେ ରାସ୍ତାରେ ବି ଯାଉଛନ୍ତି ଆଜ୍ଞା ଦେଖନ୍ତୁ ଆଚ୍ଛା ଆଚ୍ଛା ଏମିତି ଜିନିଷରେ ମୁଁ କରୁଛି ଏଇଟା ବି ଗୋଟେ ବଢ଼ିଆ ଜିନିଷ ଏଇଟା ଗୋଟେ ବଢ଼ିଆ ଜିନିଷ ଆଜ୍ଞା ଏଇଟା ବହୁତ ପିଲାମାନେ ବୁଝିପାରିବେ ଆଚ୍ଛା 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 ତେଣୁ ବର୍ତ୍ତମାନ ପ୍ରତ୍ୟେକ ଦ୍ରବ୍ୟ ଅଦରକାରୀ ଭାବିବା ଉଚିତ ନୁହେଁ ତାହା ଦରକାରୀ କେଉଁ ବ୍ୟକ୍ତି ପାଇଁ ଦରକାରୀ ତାହା ତ କହିବା ମୁସ୍କିଲ କିନ୍ତୁ ସାହୁସାନଙ୍କ ପାଇଁ ସବୁ ସ୍କିଲ୍ ରହିଛି ଆମେ ଯାହା ବର୍ତ୍ତମାନ ଦେଖୁଛୁ ଉଦୟଗିରିର ଏହି ସହରରୁ ବର୍ତ୍ତମାନ ଆମେ ଦେଖାଉଛୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆଜି ବି ଅବସର ନେଇନାହାନ୍ତି ବାସ୍ତବିକ ସେବାରୁ ବର୍ତ୍ତମାନ ଆମେ ଦେଖିବା ଏଇଠି ଗୋଟେ କିଛି ନାହିଁ ଆଜ୍ଞା ଗୋଟେ କଏଲ ଗୁଡ଼େଇଛି ଆଜ୍ଞା ଏବଂ ଗୋଟେ ଚୁମ୍ବକଟେ ନେଇଛି ଆଜ୍ଞା ଏବଂ ଗୋଟେ ଗୋଟେ LED ବଲ୍ବ ନେଇଛି ଆଜ୍ଞା ଏବଂ ଦେଖନ୍ତୁ କେମିତି ଆମେ ବିଦ୍ୟୁତ ମାନେ ବିଦ୍ୟୁତ ଶକ୍ତି ମାନେ ବାହାରୁଛି ଏବଂ ବଲ୍ବଟା ଜଳୁଛି ଇଏ ଗୋଟେ ଆମର ଛୋଟ ଜେନେରେଟର ଆଜ୍ଞା ଆଜ୍ଞା ଜେନେରେଟର ପଢ଼ିବା ପାଇଁ ପିଲାମାନଙ୍କୁ ଯେଉଁ ଆମେ ପଢ଼ୁଛେ ବିଦ୍ୟୁତ ଶକ୍ତି କେମିତି ବାହାରୁଛି ଜଳ ସ୍ରୋତରୁ କ'ଣ ନା ଜଳ ସ୍ରୋତ ନାହିଁ ଜଳ ସ୍ରୋତ ପବନ ସ୍ରୋତକୁ ଟର୍ବାଇନ୍ ଘୁରଉଛି ସେ ଟର୍ବାଇନ୍ ଘୁରିଲେ ଜେନେରେଟର କାମ କରୁଛି ଏବଂ ଜେନେରେଟର କାମ କଲେ ବିଦ୍ୟୁତ ଶକ୍ତି ବାହାରୁଛି गोटे सुंदर विषय बर्तमान आम जापर 2025 जे आम प्राय टाइम भावु हाइड्रो बा जल को नहीं करेन्ट उत्पादन आम यदि अनुभव करवा आज जो सार बर्तमान डेमोन्स्ट्रेशन देखिले जे वास्तविक केउठी करेन्ट बाहर तार गोटे शुभ सूचना सार देइछंती यह अति गुरुत्वपूर्ण जो मैंने रिसर्च कर बलिष्ठ प्रक्रिया रही केवल पानी इलेक्ट्रिक बाहर नहीं अनेक रिसोर्स इलेक्ट्रिक बाहरी पार यह तार एग्जांपल निश्चित भाव सुंदर प्रक्रिया।